ଆରେ ଇଏ କ'ଣ? ଜଗନ୍ନାଥ ପ୍ରଭୁ ଭାତ ଆଉ ଲୁଣ ଖାଉଛନ୍ତି, ହେଲେ କାହିଁକି? ତୁମେ କ'ଣ ଭାବୁଛ, ଆମେ ପ୍ରଭୁଙ୍କୁ ଭୋଗ ଦେଉଛୁ ନା ଆରେ ପ୍ରଭୁ ଆମର ଭକ୍ତିକୁ ଦେଖୁଛନ୍ତି? ଆନନ୍ଦପୁର ନିକଟରେ ଗୋଟେ ଛୋଟ ଗାଁ। ଗାଁରେ ରହୁଥିଲେ ଗୋଟେ ବୃଦ୍ଧ ଲୋକ। ତାର ନାଁ ଥିଲା ଗୋପାଳ। ସେ ବହୁତ ଗରିବ ଥିଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିଲା ଅସୀମ ଭକ୍ତି। ଗୋପାଳ ପ୍ରତିଦିନ ଠାକୁରଙ୍କୁ ଘରେ ଥିବା ସାଧାରଣ ଭାତ ଓ ଲୁଣ ନେଇ ପ୍ରଭୁଙ୍କୁ ଭୋଗ ଦେଉଥିଲେ। ଲୋକେ ହସୁଥିଲେ, ମଜାକ କରୁଥିଲେ, ଏତିକି ଭୋଗରେ କ'ଣ ତ ପ୍ରଭୁ ଖୁସି ହେବେ? କିନ୍ତୁ ସେ ମନ ଦୁଃଖରେ କହୁଥିଲେ, ମୋ ପ୍ରଭୁକୁ ଯାହା ମୋ ପାଖରେ ଅଛି, ତାହା ମୁଁ ମନରୁ ଦେଉଛି। ସେହି ଗାଁରେ ଗୋଟେ ଧନୀ ଲୋକ ଥିଲେ। ସେ ପ୍ରତିଦିନ ବହୁତ ସାରା ଭୋଗ ଦେଉଥିଲେ। ମିଠା, ଫଳ, ଟଙ୍କା, ନାନା ପଦାର୍ଥର ଭୋଗରାଗ ଆଣି ଦେଉଥିଲା। ସେ ଗର୍ବରେ କହୁଥିଲେ, ଦେଖ, ମୁଁ କେତେ ସାରା ଭୋଗ ଆଣି ଦେଉଛି। ତୁମେ କେବେ ଭଗବାନଙ୍କୁ ଦେଉନଥିବ। ଦିନେ ରାତିରେ ଗାଁର ମନ୍ଦିରର ପୂଜାରୀ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଜଗନ୍ନାଥ ପ୍ରଭୁ କହିଲେ, ମୋତେ ଆଜି କାହିଁ ଭୋଗ ମିଳିଲା ନାହିଁ? ପୂଜାରୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରଭୁ, ଏତେ ସାରା ଭୋଗ ଆସିଥିଲା, ଆପଣ ଗ୍ରହଣ କରିନାହାନ୍ତି। ପ୍ରଭୁ କହିଲେ, ସେମାନେ ଭୋଗ ନୁହେଁ, ସେ ଅହଙ୍କାର ଦେଖାଇବାକୁ ଆସିଥିଲା। ପରଦିନ ପୂଜାରୀ ଗାଁର ସମସ୍ତଙ୍କୁ ଡାକିଲେ ଆଉ ସେ କହିଲେ, ମୁଁ ଗତକାଲି ରାତିରେ ସ୍ୱପ୍ନରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲି। ପ୍ରଭୁ କହିଛନ୍ତି, ସେ ବଡ଼ ବଡ଼ ଭୋଗ ଗ୍ରହଣ କରିନାହାନ୍ତି, ସେ ଗୋପାଳଙ୍କ ସରଳ ଭାତ ଓ ଲୁଣ ଗ୍ରହଣ କରିଛନ୍ତି। ପୂଜାରୀର କଥା ଶୁଣି ଗାଁରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେହି ଧନୀ ଲୋକଟି, ଯିଏ ସବୁବେଳେ ଗର୍ବରେ କୁହେ, ମୁଁ ବହୁତ ଭୋଗ ଦେଉଥିଲି, ସେ ତାର ଭୁଲ ବୁଝିଗଲା। ତାର ମୁହଁରେ ଥିବା ସେହି ଗର୍ବ ଭାଙ୍ଗିଗଲା। ସେ ମନେ ମନେ ଭାବିଲା, ମୁଁ ଏତେ ଦିନ ଭାବୁଥିଲି ମୁଁ ସବୁଠୁ ଭଗବାନଙ୍କର ବଡ଼ ଭକ୍ତ, ମୁଁ ଦେଉଥିବା ଭୋଗକୁ ଦେଖି ପ୍ରଭୁ ଖୁସି ହେଉଥିବେ। କିନ୍ତୁ ଆଜି ବୁଝିଲି, ମୁଁ ଭୋଗ ଦେଉନଥିଲି, ମୁଁ ମୋର ଗର୍ବକୁ ଦେଖାଉଥିଲି। ସେ ନିଜେ ନିଜକୁ ଛୋଟ ମନେ କରୁଥିଲା। ସେହି ମୁହୂର୍ତ୍ତରେ ସେ ବୁଝିଗଲା, ପ୍ରଭୁଙ୍କ ପାଖରେ ଧନ ନୁହେଁ, ଶୁଦ୍ଧ ମନର ମୂଲ୍ୟ ଅଧିକ। ତାର ମନରେ ଗୋଟେ ପରିବର୍ତ୍ତନ ଆସିଗଲା। ସେ ମନେ ମନେ କହିଲେ, ପ୍ରଭୁ, ଆଜିଠାରୁ ମୁଁ ଗର୍ବରେ ନୁହେଁ, ଭକ୍ତିରେ ଆପଣଙ୍କୁ ସ୍ମରଣ କରିବି। ଗୋପାଳ କାନ୍ଦି ପକାଇ କହିଲେ, ପ୍ରଭୁ, ମୋର ପାଖରେ ଦେବା ପାଇଁ କିଛି ନାହିଁ। ମୁଁ ଗରିବ। କିନ୍ତୁ ମୋର ହୃଦୟ ଆପଣଙ୍କ ନାମ ଧରି ମୋ ମନ ଭରିଯାଏ। ମୁଁ ଆପଣଙ୍କୁ ଭାତ ଓ ଲୁଣ ନୁହଁ, ମୋର ହୃଦୟ ଦେଉଛି। ସେଇଟା ମୋର ଶକ୍ତି ନୁହେଁ, ସେଇଟା ମୋର ଭଲ ପାଇବା। ଗୋପାଳ ଏକଥା ଭାବୁଥିଲା ବେଳେ ଗାଁରେ ଲୋକମାନେ ସବୁ ଗୋପାଳ ସାମ୍ନାରେ ତଳମୁହାଁ ହେଲେ ଆଉ ବୁଝିଗଲେ, ପ୍ରଭୁଙ୍କୁ ବଡ଼ ଭୋଗ ଦରକାର ନୁହେଁ, ପ୍ରଭୁଙ୍କୁ ଶୁଦ୍ଧ ମନ ଦରକାର। ସେଇପାଇଁ ଛୋଟ ହେଲେ ମଧ୍ୟ ମନରୁ ଦିଅ, ପ୍ରଭୁ ସେଇଟାକୁ ଗ୍ରହଣ କରନ୍ତି।